ସେ ହେଉଛନ୍ତି ଅଜର ଅମର ସାଧୁ। ଆମେ ଦର୍ଶନ ପାଇଥିଲେ ଅଜର ଅମର ସାଧୁ ଯୋଉଟା ଆଜି ଖଣ୍ଡଗିରି ଗର୍ଭ ଭିତରେ ଯୋଉ ସାଧୁମାନେ ଅଛନ୍ତି ଯେ ସେଇ ସାଧୁକୁ ମୁଁ ସବୁବେଳେ ମାନେ ମୁଁ ଭାବିଛି ମୋର ବହୁ ପୁଣ୍ୟ ବୋଲୁ। जय जगन्नाथ, जय पंचसखा, जय ओडिशा। नमस्कार प्रिय दर्शक बंधु, आज आम ग्रेट ओडिशा चैनल आपण मानक नहीं आ पवित्र धाम को यह एक सिद्ध स्थान जार ना कोचिला मठ भुआसिणी पीठ को। प्रिय दर्शक बंधु, आज भिडटी बहुत किसी रहस्य तथ्य संग्रह करपूर्वक भिडटी को मूल शेष पर्यटन देखिए। यही पीठटी अवस्थित अच्छी भुवनेश्वर खंडगिरी एकाम्र वन बा तपवन मालिका वर्णित पीठ। स्पष्ट भाव में मालिकार चकड़ा मड़ान ये पीठ विषय वर्णना कर गुप्त गंगा बहु अच्छी गुप्त खंडगिरी सिद्ध साधु गुप्ते बेशधरी रही पुरी एकाम्र वन अटे शिव जोग स्थान सुकपक्षी पाइला जे शुणी ब्रह्म ज्ञान ताखे रही अच्छी उत्तर दुआरे भुआसुणी देवी अच्छी जाणीता सत्वर से देवी घात पृथ्वी हेब कंपमान अज्ञानी मेल्छ माने हेबे हत ज्ञान कोचिला मठ आबार बहु मठ अच्छी अनादि आश्रम तार निकट रही। दर्शक बंधु, आम सहित यही पीठर पीठाधीश जोड़ी जाइंट पीठाधीश ना हो बाबाजी श्रीचरण दास। आसतु विस्तृत रूप से पचारि बुझा यही पवित्र पीठ एवं मालिका विषय। आम बर्तमान से गुहा भर प्रवेश करें देखते आम से पीठर महत जहाँ को दर्शन करेंगे से गुहा एवं से बाबा विषय में आमको किसी सूचना प्रदान करेंगे। बाबा आप स्वागत आम ग्रेट ओडिशा चैनल को। ये जो अच्छा गुहरे अच्छा कौन तक ना कौन ए गुहा विषय कह जय जगन्नाथ। ये आम हरिगुण नंद दास पीठ से प्रतिष्ठा करते हरिगुरु अनंत दास समाज विग्रह पीठ ये जो गुंफा टी आम देखु कौन ये गुंफा टी रही ये गुंफा तेज जो साधु एक दिन सी खाली जल पी से ध्यान कर बुझे कि एक दिन जल तुलसी पाई ध्यान करते एक दिन पड़ा से राम राम बाबा रामदास बाबा जी एक दिन पड़ा सी कौन कले सन्ध्या बेले बस पूर्व आम महाराज थे जमेश्वर दास आ बस के कथबार्ता होती बहुत रात आई से कहे बाबा केत बाबा पचारे कौन आज प्रसाद करेंगे बाबा एक तो आप कथबार्ता होते रात आप प्रसाद खाया देवे से कह हाँ ये गोटे कथा आेणुकर सी बस बाहर भी मध्य लोक बस चली गला ठीक अच्छे गोटे मंत्र दे मंत्र को तुम जप कर जप करा भितर आ सुंदर गोटे महाप्रसाद अभणारे से सब पाइले तेरे से कहले कि एक तुम बाहर कर जब बाहर टिकला रहेगा मत सकाल पाइब तेनाली तो अन्न मान सब पिलाने जाकि बाहर कले तुम ये भजन कथा नाम कथा बाबा जी सियारे महाप्रसाद देना अच्छा ये गुंफा की बंद कर दिया यहाँ बंद अच्छे कहते सुरंग अच्छे यार गुरुदाराज कहते जंगेश्वर दास जे कहते यू गोटे गुंफा गोटे सुरंग रही आम खंडगिरी बाहर आज बंद कर दि जाए। दर्शक बंधु, सीधा से गुंफा उपरी भाग में गोटे उंका के काल अच्छे भी कह असंभव तुम मानक स्पष्ट भाव देखा भिड़ मध्यम
ଆମେ ଯୋଉ ପ୍ରତ୍ୟେକ ଜାଗାରେ ଯାଉ ମାଳିକାବନନ୍ତ ପୀଠକୁ ସବୁ ଜାଗାରେ ଆମେ ଦେଖୁ ଓମ୍ କି ସ୍ଥାପନା କରାଯାଇଥିବ ଓମ୍ଟା ହେଉଛି ମାନବର ମୁଖମଣ୍ଡଳ ସହିତ ଗୋଟେ ଅଂଶ ଜଡ଼ିତ ମୁଖ୍ୟ କହିଲେ ଚଳେ ଓମ୍ରୁ ସବୁ ସୃଷ୍ଟି ହଁ ଓମ୍ରୁ ସବୁ ସୃଷ୍ଟି କାହିଁକି ନା ଏହା ବି ଅଛି ଯେ ଗଣେଶ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନକର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ ଆଜ୍ଞା ଏହା ଦେହରେ ପଞ୍ଚଭୂତ ଏବଂ ପଞ୍ଚଦେବ ଏଠି ରହିଛନ୍ତି ତା ଦେହରେ ମଧ୍ୟ ଶୂନ୍ୟବାସୀ ଖେଳ କରୁଛନ୍ତି ଆଜ୍ଞା ତେଣୁକରି ଆମର ଅଣାକ୍ଷରରୁ ସବୁ ସୃଷ୍ଟି ହେଲା ଅଣାକ୍ଷରରୁ ଘରୁ ସେ ବିନ୍ଦୁ ବାଡ଼େଇଲା ସେ ନାଦ ବାଡ଼େଇଲା ବିନ୍ଦୁକୁ ବିନ୍ଦୁ ଫାଳେ ଖସିଲା ଯେଉଁ ଫାଳ ତ ଧରିତ୍ରୀରେ ପଡ଼ିଲା ସେ ଗୋଟେ ହେଲା ପୃଥିବୀ ଆଜ୍ଞା ବୁଝିଲେ କି ପୃଥିବୀ ଉପରେ ରହିଲା ବିନ୍ଦୁ କିନ୍ତୁ ଆଉ ଯିଏ ଓମ୍ଟା ତା ତଳେ ରହିଲା ଏଇଟା ହେଉଛି ମାନବଙ୍କ ପାଇଁ ଓଙ୍କାର ବେଦର ହେଲା ଓଙ୍କାର ପ୍ରଥମ ଧ୍ୱନି ଆଜ୍ଞା ତେଣୁକରି ସବୁ ଜାଗାରେ ମହାପୁରୁଷମାନେ ଆଉ ଓମ୍ ବୀଜାକ୍ଷରକୁ ସେ ଲଗେଇଥାନ୍ତି ତେଣୁ ଏଥିରେ ଯେଉଁ ସନ୍ଥ ଥିଲେ ସେ ତାକୁ ଗୋଟେ ସେଇ ପ୍ରତିବନ୍ଧକ ରୂପ ତାକୁ ଗୋଟେ ଆଖ୍ୟା ଦେଇଛନ୍ତି ଆଉ ବୀଜ ସ୍ୱରୂପ ଆଉ ଆଜ୍ଞା ଏଇ ଯେଉଁ ବୃକ୍ଷଟି ଅଛି ଏଇ ସ୍ଥାନରେ ଏହାର ଏକ କିମ୍ବଦନ୍ତୀ ଅଛି କ'ଣ ଏଇ ବୃକ୍ଷର ନାଁ କ'ଣ କ'ଣ କିମ୍ବଦନ୍ତୀ ଅଛି ଏଇ ଯେଉଁ ବୃକ୍ଷଟି ଆମେ ଦେଖୁଛେ ମନ୍ଦିରର ପଛପଟରେ ଅଛି ହଁ ହଁ ଏଇ ଏଇ ଗୋଟାକ ହେଉଛି ଆପଣଙ୍କର ଗୋଟେ କୋଚିଲା ଗଛ ବୋଲି କହନ୍ତି ଆଜ୍ଞା ଏବଂ କୋଚିଲା ଗଛ ବି ମଧ୍ୟ ଆଜ୍ଞା ଏହାର କୋଚିଲା ଗଛ ନାମରେ ନାମିତ କୋଚିଲା ଠାକୁରାଣୀ ବୋଲି କୋଚିଲା ମଠ ବୋଲି ଏମିତି ଡାକନ୍ତି ଗ୍ରାମବାସୀ ଆଖ ପାଖ ଲୋକ ବହୁତ ଦୂର ଦୂରାନ୍ତରୁ ଆସିଲେ ବି ମଧ୍ୟ ଏଇଟା କୋଚିଲା କାରଣ ଏଇ ଗଛଟାକୁ ଆପଣଙ୍କର 200-250 ବର୍ଷ ହେଲାଣି ଆଜ୍ଞା ଦୁଇ ପୁରୁଷ ଲୋକ ତିନି ପୁରୁଷ ଲୋକ କହନ୍ତି କୋଚିଲା ଗଛ ବିଷୟରେ ବିରାଟ କାହିଁ ଗଛ ହଁ ତଥାପି ବାତ୍ୟାରେ ଏଡ଼ ବଡ଼ ବାତ୍ୟା ହେଲା ବି ମଧ୍ୟ କେଉଁଠୁ ଆର କେଉଁଠି କିଛି କ୍ଷୟକ୍ଷତି ହେଇନାହିଁ ଆଉ ତେଣୁକରି ଯେହେତୁ ଆମେ ଭାବୁଛୁ ଯେ ବୃକ୍ଷ ରହିଛନ୍ତି ସେ ସ୍ୱୟଂ ଠାକୁରାଣୀଙ୍କର ସ୍ୱରୂପ ବୋଲି ଆମେ ତାକୁ ମନେ କରୁଛୁ ଏବଂ ପୂଜା ଅର୍ଚ୍ଚନା ବି ମଧ୍ୟ କରୁଛୁ ଯେହେତୁ ଏଇ ବୃକ୍ଷ ମୂଳରେ ଠାକୁରାଣୀଙ୍କର ପୁରାତନ ବିଗ୍ରହ ରହିଥିଲେ ତେଣୁକରି ବୃକ୍ଷକୁ ଆମେ ପୂଜା ଅର୍ଚ୍ଚନା ସବୁବେଳେ କରୁଛୁ ଆଉ ଏଇ ବୃକ୍ଷ ବି ମଧ୍ୟ ବହୁତ ରୋଗୀ ଗଛ ଭଲ କରୁଛନ୍ତି ଆଜ୍ଞା ବୃକ୍ଷର ମଲାଙ୍ଗ ପତ୍ର ଗୋଟିଏ ଅଛି ସେଇ ପତ୍ର ଦେହରେ ବହୁତ ଲୋକ ଭଲ ହେଉଛନ୍ତି ଡାଇବେଟିସ ମଧ୍ୟ ଟିକେ ଭଲ ହେଉଛି ତାପରେ ଏକ୍ଜିମା ଭଲ ହେଉଛି ଆଣ୍ଠୁଗଣ୍ଠି ବାତ ବି ମଧ୍ୟ ଏହାର ଉପକରଣ ହେଇପାରିଥାଏ ବହୁତ ହେଉଛି ଏମିତି ବହୁତ ଉପକାରୀ ଗଛ ଇଏ ତେଣୁକରି ଦେବଗଛ ଦେବବଂଶୀ ଗଛ ତେଣୁକରି ଆମେ ତାଙ୍କୁ ସବୁବେଳେ ଧୂପ ଦୀପ ପୂଜାପାଠ କରିଥାଉ ବନ୍ଧୁ ବେଢ଼ା ଭିତରେ ଅଛନ୍ତି ମହାଦେବଙ୍କର ପାତାଳପୁଟା ଶିବଲିଙ୍ଗ ଯାହା ଆବିର୍ଭାବ ହୋଇଛି ଆମେ ଯାହା ସୂଚନା ପ୍ରାପ୍ତ କଲୁ ଏହି ସ୍ଥାନରେ ଆପଣମାନେ ଦେଖିପାରିବେ ସିଧାସଳଖ ଭିଡ଼ିଓ ମାଧ୍ୟମରେ ଆପଣମାନେ ଆସନ୍ତୁ ଏହି ସ୍ଥାନକୁ ଏବଂ ଦର୍ଶନ କରନ୍ତୁ ଏହି ପାତାଳପୁଟା ମହାଦେବଙ୍କୁ ଏ ସାଥିସାଥି ସାଇଡ଼୍ରେ ଅଛନ୍ତି ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ ସ୍ୱାମୀ ବଳଭଦ୍ର ମାତା ସୁଭଦ୍ରା ଏବଂ ତାଙ୍କ ପାଖରେ ଅଛନ୍ତି ବିଗ୍ରହ ବାମନ ଦେବ ନୃସିଂହ ଦେବ ବରାହ ନବଗ୍ରହ ମଧ୍ୟ ଅଛନ୍ତି ସ୍ଥାପନା କରାଯାଇଛି ଏବଂ ଶାଳଗ୍ରାମ ମଧ୍ୟ ଅଛନ୍ତି ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ ଭିଡ଼ିଓ ମାଧ୍ୟମରେ ଆମେ ଯେଉଁ ଆସି ପହଞ୍ଚିଲେ ଏବେ ଭୁଆସୁରୀଙ୍କ ପାଖରେ ଏଠାରେ ଜଣେ ମା ଅଛନ୍ତି ମାଙ୍କର ଟିକେ ପରିଚୟ ଦେବେ ମା ଏଠି ପୂଜା କରୁଛନ୍ତି ନା କ'ଣ କ'ଣ ମା ହେଉଛନ୍ତି ସେ ଶ୍ରୀମଦ ବାବା ବଳିଆଙ୍କର ବିଶ୍ୱପ୍ରେମୀ ପଦ୍ମଶ୍ରୀ ବାବା ବଳିଆଙ୍କର ଶିଷ୍ୟା ଆଜ୍ଞା ଏବଂ ତାଙ୍କଠୁ ଭେକବାନା ସେ ନେଇଛନ୍ତି ଆଜ୍ଞା ବାବା ବି ମଧ୍ୟ ନିର୍ଦ୍ଦେଶ କରିଛନ୍ତି ଆଜ୍ଞା ଯେ ତମେ ଭୁଆଶୁଣୀ ଆଶ୍ରମରେ ସେବା ପୂଜା କର ଆଜ୍ଞା ଆଉ ସେଠି ମୁଁ ବି ମଧ୍ୟ ଆଜ୍ଞା ଅଧମ ବାବାଙ୍କର ଚରଣାସ୍ଥିତ ସମର ଗୁରୁ ମହାରାଜ ଆଉ ମୋତେ ବି ମଧ୍ୟ ସେ ଭେକବାନା ଦେଇଛନ୍ତି ତେଣୁକରି ତାଙ୍କର ଦାୟିତ୍ୱ ବି ମୋତେ ସମର୍ପଣ କରିଛନ୍ତି ଆଉ ତେଣୁକରି ଏଠି ଠାକୁରାଣୀ ଭୁଆଶୁଣୀ ପାଖରେ ପୂଜା ଆଜା କର ଗୁରୁଙ୍କ କୃପାରେ ସବୁ ଚାଲିଛି କେବେଠାରୁ କରୁଛନ୍ତି ନା ଏଠାରେ ମାତାଜୀ 2 ବର୍ଷ ପରେ ହେଇଯିବ ଆସିବା ତାର ସେବା ଅଛି
ଆଉ ମୁଁ ତ ରହିଛି ପିଲା ଟେବୁଲ ଆଗରୁ ରହିଥିଲି ଦଶ ବାର ବର୍ଷ ବେଳୁ ଆଉ ତେଣୁକରି ବାବାଙ୍କ ଠୁ ମଧ୍ୟ ଦଶ ବାର ବର୍ଷ ପୂର୍ବରୁ ବି ମଧ୍ୟ ଆମେ ଯାଇକିରି ସେ ଜଗତସିଂହପୁର ଅରିଲୁ ଗ୍ରାମରେ ଆମେ ସବୁ ଆମର ପରମୁଣ୍ଡା ସବୁ କୀର୍ତ୍ତନ ସଂଘ ଘଟ ସଂଘ ଅଛି ଆମର ମେଳରେ ଆମେ ଯାଇ କୀର୍ତ୍ତନ କୀର୍ତ୍ତନ କରୁ ସେତେବେଳେ ସବୁ ଆମକୁ ମନ୍ତ୍ର ଦେଇଥିଲେ ମାଆଙ୍କର ନାଁ ଟିକେ କହିଲେ ଚାନ୍ଦିନୀ ମାତା ବହୁତ ବହୁତ ଧନ୍ୟବାଦ ଆପଣ ଏବଂ ଏଇ ଯେଉଁ ଭୁଆଁଶ୍ରୀ ମା ଅଛନ୍ତି ଏଠାରେ ଉପସ୍ଥିତ ଏଇ ଯେଉଁ ଗାଦି ବିଷୟରେ ଆପଣ କହୁଥିଲେ ଏବଂ ଯେଉଁ ମାଆଙ୍କର ଯେମିତି ଯେଉଁ ମହାଦେବ ଧରିକି ବୁଲୁଥିଲେ ଭାରତ ବର୍ଷ ସେଇ ସମୟର କଥା ଏଇଟା ତ ଟିକେ କହିବେ କିମ୍ବଦନ୍ତୀ ବିଷୟରେ ଦର୍ଶକ ବନ୍ଧୁ ମା ତ ହେଉଛନ୍ତି ମାନେ ୟାଙ୍କର ଆରମ୍ଭ ହେଉଛି ଯେତେବେଳେ ଆମର ପୂର୍ବଜମାନେ କହନ୍ତି ଦକ୍ଷ ପ୍ରଜାପତି ଯେତେବେଳେ ଥିଲେ ତାଙ୍କର କନ୍ୟା ସତୀ ଥିଲେ ସେ ଶିବଙ୍କୁ ବିବାହ କରିଥିଲେ ଶିବ ଯେତେବେଳେ ବିବାହ କରିଥିଲେ ସେ କୌଣସି କାରଣରୁ ଦକ୍ଷ ପ୍ରଜାପତି ସେ ଗୋଟେ ଯଜ୍ଞ ଆୟୋଜନ କରିଥିଲେ ସେ କୈଳାସକୁ ଯାଇଥିଲେ ନାରଦ ଯେ ଆପଣଙ୍କର ବାପା ଯଜ୍ଞ କରୁଛନ୍ତି ତମେ ଯାଇନ ନା ଆମକୁ ନିମନ୍ତ୍ରଣ ଦେଇନାହାନ୍ତି ଆଉ ଯଦି ନିମନ୍ତ୍ରଣ ଦେଇନାହାନ୍ତି ବାପା ତ ସେ ଆଉ ନିମନ୍ତ୍ରଣ ଆମର ଦରକାର ନାହିଁ ଆମେ ସେମିତି ମା ସତୀ ଶିବଙ୍କୁ କହିଲେ ଶିବ କହିଲେ ନିମନ୍ତ୍ରଣ ଦେଇନାହାନ୍ତି ମୁଁ ଯିବିନି ତେଣୁ ତମେ ଯାଅ କିଛି ଶିବସେନା ନେଇକିରି ଯାଅ ସେ ଶିବସେନା ନେଇକିରି ଯେତେବେଳେ ପହଞ୍ଚିଗଲେ ଦକ୍ଷପୁରରେ ତେତିଶ କୋଟି ଦେବାଦେବୀ ଅଛନ୍ତି ସିଏ ୟାଙ୍କୁ ଯେତେବେଳେ ସତୀକି ଦେଖିଛନ୍ତି ଦକ୍ଷ ସେ ଭର୍ସନା କରି ଶିବଙ୍କୁ ବହୁତ କହିଛନ୍ତି ସିଏ ସେତେବେଳେ ସତୀ କହିଲେ କହିଲେ ବାପା ତମେ ମୋତେ ଯାହା କହୁଛ କୁହ ମୋ ସ୍ୱାମୀ ନିନ୍ଦା କରୁନାହିଁ ସ୍ୱାମୀଙ୍କର ନିନ୍ଦା ମୁଁ ସହିପାରିବି ନାହିଁ ଆଜ୍ଞା ବାର ବାର କହିବା ପରେ ସତୀ କହିଲେ ଯଦି ଆଉ ଥରୁଟେ ତମେ ମୋ ସ୍ୱାମୀ ନିନ୍ଦା କର ତାହେଲେ ଆପଣ ଯେଉଁ ଏ ଯଜ୍ଞକୁଣ୍ଡ କରିଛନ୍ତି ଏ ଯଜ୍ଞକୁଣ୍ଡରେ ମୁଁ ଆତ୍ମାହୁତି ଦେଇଦେବି ଦକ୍ଷ ପ୍ରଜାପତି ସେ ମାନିନଥିଲେ ବାରମ୍ବାର ପ୍ରହାର କରିଥିଲେ ତାଫଳରେ ବି ସତୀ ସହି ନପାରି ସେ ବ୍ରହ୍ମାବତୀ ସଂଯୋଗ କରି ସେ ନିଜକୁ ଆତ୍ମାହୁତି ଦେଇଦେଲେ ଯାହା ହେଲା ସେଠୁ ଶିବ ସତୀଙ୍କର ବିଗ୍ରହକୁ ଶବର କାନ୍ଧରେ ପକାଇ ସେ ଭାରତ ବର୍ଷ ବୁଲିଲେ ବୁଲିବା ପରେ ଦେବତାମାନେ ଶିବ ତ ସଂହାର କରିଥା ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣଙ୍କୁ ଦାୟିତ୍ୱ ସଂସାରରେ ଦେଇଛେ ଠାକୁର ଦେବତାମାନେ ଆହାକାର ହେଲେ କ'ଣ କରିବା ଆଉ ସୃଷ୍ଟି ଧ୍ୱଂସ ହୋଇଯିବ ଯେଉଁ ପର୍ଯ୍ୟନ୍ତ ସତୀଙ୍କର ଶରୀର ଶିବଙ୍କ କାନ୍ଧରୁ ତୁତ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଶିବ ଆଉ ଫେରିଗଲେ ତା ଆପଣ କ'ଣ କରନ୍ତୁ ନାରାୟଣ କ'ଣ କଲେ କ୍ଷୀରାଦି ସାହି ଅନନ୍ତ ସୁଦର୍ଶନ ଡାକିଲେ ତାହେଲେ ମାୟାରେ ତାଙ୍କ ଶରୀରକୁ କାଟିଦିଅନ୍ତୁ ଖଣ୍ଡବିଖଣ୍ଡ କରିଦିଅ ଶିବ ଚାଲିଛନ୍ତି ଆଉ କରିବ ଯେ ସାବଧାନ ଯେମିତି ଶିବ ଜାଣିବେନି ନହେଲେ ଶିବ କପୁରୁ ମୁଁ ତୁମକୁ ବଞ୍ଚାଇ ପାରିବେନି ସିଏ ତାଙ୍କ କଥା ଆଜ୍ଞା ପାଳନ କରିକି ସେ ଶିବଙ୍କର ଦର୍ଶନ ଆସି ସ୍ୱର୍ଗକୁ ଭାରତ ବର୍ଷରେ ସବୁବେଳେ ପଡ଼ୁଛି ଯେ କାମାକ୍ଷାରେ ଯିବାକୁ ପଡ଼ୁଛି ଯାଜପୁରରେ କୋଣାର୍କ ପଡ଼ୁଛି ଆମ ବହୁତ ଗୁଡ଼ିଏ ଜାଗାରେ ପଡ଼ୁଛି ଏଇ ଯେଉଁ ମାନେ ଏଠି ଯେଉଁ ପଡ଼ୁଛି ଯେଉଁ ସତୀଙ୍କର ଯେଉଁ ଅଙ୍ଗଟା ସେଇଟା କେଉଁଠି କେଉଁ ଜାଗା ଆମ ଶରୀର ଭିତରେ ଗୁଡ଼ିଏ ଅଙ୍ଗ ଅଛି ଗୋଟେ ସ୍ତ୍ରୀ ଅଙ୍ଗ ଅଛି ଗୋଟେ ପୁରୁଷ ଅଙ୍ଗ ଅଛି କିନ୍ତୁ ସତୀଙ୍କର ବି ଗୁଡ଼ିଏ ଅଙ୍ଗ ଦେବତାମାନଙ୍କର ବି ସେଇଆ ତେଣୁକରି ଯେ ସୁଦର୍ଶନ ଯେତେବେଳେ କାଟିଛନ୍ତି ସେ ଦୁଇଟା ଯାକ ଅଙ୍ଗ ଯୁଗମ କରି କାଟିଛନ୍ତି ସେ ଅଙ୍ଗ ଯେତେବେଳେ ଏଇ କ୍ଷେତ୍ର ଭିତରେ ପଡ଼ିଛି ସେ ଯେଉଁଠି ସତୀଙ୍କର ଅଙ୍ଗ ପ୍ରତ୍ୟେକ ପଡ଼େ ଯେଉଁ ଜାଗାରେ ସେଇଠୁ ଗୋଟେ ବ୍ରହ୍ମଶିଳା ଭାବରେ ସିଏ ଜୀବନ୍ତ ହେଇଯାଆନ୍ତି ଆଚ୍ଛା ଏଇଠି ଦୁଇଟା ଯାକ ଅଙ୍ଗ ଯୁଗମ ହୋଇ ପଡ଼ିଛି ଏ ଯେଉଁ ଆମେ ଦେଖୁଛେ ଯେଉଁ ଅଛନ୍ତି ପାଖରେ ମାଆଙ୍କ ପାଖରେ ଯେଉଁ ପିଣ୍ଡଟି ଅଛି ତ୍ରିଶୂଳ ଭଳି ଅଛି ନା କ'ଣ ସେଇଟା ତ୍ରିଶୂଳ ନା ସେଇଟା ଯେଉଁ ବ୍ରହ୍ମଯନ୍ତ୍ରଟା ବ୍ରହ୍ମଯନ୍ତ୍ର ସିଏ ଯୁଗ୍ମ ହୋଇକିରି ସିଏ ଆଦି ଆଉ ଅନାଦି ଦୁଇ ଜଣ ତାଙ୍କର ନିଶ୍ଚିତ ଭାବରେ ସିଏ ପ୍ରଭାବଟା ରହିଛି ସେ ବିଜ୍ଞଟା ତିଆରି ହେଇଛି ଏଇଟା ଆବିର୍ଭାବ ଯେଉଁଟା ଆବିର୍ଭାବ ମାନେ ତାଙ୍କର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ପଡ଼ିଲା
Jaro cipta pikir aja sih bujuk sih, jaro cipta nih, matai sih, mager aja sih, yang dipori sih. Hindu, jitu ini thakura sih, yang diraji di jawabna atau dhamu cari kiri thakuro jawabna kasih sotia, kami tuh kota aja sih semua. Sotia ru punya sih, khondagiri, sotia re na sunda gatuh bidang sih, khondagiri asli ini jaga gua sih, ini amaro Adiyo nadi romo gadi kondo giri utol duara yela eka toro romo eka toro korja takura ni kori wi yoko maya nyiuchi rasesun nyiuchi radha nyiuchi duruga i sobu jodu yatu sobu susti sorgo sompurna yela gadi nyiuchi sorosodi in komuna bimula hingula sobu nawe i kori tito sorgo sokti malo. Jadi takut orang ini malah pas itu orang ini cerita apa aja, sama tuh suci kerjaan deh, sama tuh mau tuh mikirnya menasihkan nafsu karam deh. Jadi kali siasi ini sendiri aja, kalau gini udah rahasia aja, orangnya kok sadar aja, ini menteri sasaran setelah nanti lo, setelah raja sasaran nanti lo, kali raja kau ini tahu tuh maharaja. Maharaja kan kau pun Maharaja jadi satu Maharaja, zaman itu orang sasaran tuh mau, ah, si samaya deh, semua aku kebola loko hakara aku, ini wadah aku ini semua teknologi jenisnya ini nanti mau, ini mobile ini nanti mau, ini phone nanti mau, ini science jenisnya kecil nanti mau, agar ujian kita lah, seribu jaro berusaha, dua jaro berusaha, empat jaro berusaha, kurban ujian kita lah, pada besok, seibun ini juga. Thakura boli loko pagal hai jiwa, matha mandira sanu punya sekali loko pagal hai jiwa. Aru loko bhi ete jana sankhya bhi nakhya bhi. Sabu aspe aspe se sabu thakura, tamu nahi jai jai jai, jana samaya anusar tamu nahi jai jai jai. Asi sadhu jo da unko darshan paati me se kaan hai tane? Se jane ame padhi tilu, je hari guna anto darshan gara gota puti padhi tilu. Je tankara gota sadhu, nade tapasya kare, Kalau udah lekha aja, ini tapasya si 90 dini perjalanan tuh kari boh. Ya khusus dini perjalanan tuh jalan tuh masih kibol payoh. Aku kicin aja. Jalan tuh masih payoh sih, tapi kalau dana kari boh. 90 dini lalu bu si total le paling bi cair dulu. 90 dini perjalanan tuh jitu sih kari boh, si aspek kau hawa, nanti kalau sobi cuti jadi kari boh. Kunci jalan pada semua data semua poli juga. Cerma, rudira, mansa, ini semua suci juga harus itu sendiri. Nabi dini lalu. Nabi dini itu kalau purna hijai, setelah itu purna apa? Nah, kebala pabon ada kebala jauh tuh. Ini chance tuh kebala pabon tuh. Asli nabi dini pada si sempurna itu cuti poli juga. Data kuhuri juga. Nanti uti bo, ha, esok itu insya Allah lapor, si tangkoro, si tangkoro itu hijau itu kuno, na, orang itu langsung kuno, prakti hijau. Acha, mana jin thay kiri si mori jambi, ama udah sederhana udah kok utah koyak bolle, de, acho hijau. Si hau cinti, ajar, amor, sadar. Aku harus sampai itu le. Ajar omor sadhu. Jota aji handa gini. Barbah itu aja sadhu mana option di. Jadi sih sadhu kumu semua bule. Mana mau habis itu mau banyak punya bolo bolo. Guru guru kupal. Mesti sadhu itu dosa lo kalau. Kita cari kita. Kita hari ini apa yang kalau sih itu mau dekat kau itu ini tetapi mau banyak setelah setelah 16 tahun. Kau ini sendiri siapa? Itu nih, 16-17 tahun lah, setiap hari mau nanti, langsung ke tempat itu.
ତିବତା ଦେଖିଥିଲି ପ୍ରକୃତ ସନ୍ତ ଜଣେ ଯାଉଥିଲେ ତାଙ୍କର ପାଦ ତଳେ ଲାଗୁନଥିଲା ଆଉ ତାଙ୍କର ଆଖିରୁ ଚୁଟି ଗୁଡ଼ାକ ଏମିତି 3 ଇଞ୍ଚ 4 ଇଞ୍ଚ ଲେଖା ଏମିତି ଲମ୍ବ ଥାଏ ଭୁଲ ତା ଚୁଟି ଗୁଡ଼ାକ ହଁ ଆଉ ଦାଢ଼ି ଥାଏ ଉପମଣ୍ଡଳ ଆଶାବାଦୀ ସବୁ ହୋଇଥାନ୍ତି ଆଉ ଦେଖୁଛୁ ଏତେ ଇଏରେ ସମୟରେ ଚାଲୁଛନ୍ତି ପୁଣି ଆଖି ପଲକୁ ଉଠେଇକି ପକେଇଲା ଗାଉ ନାହାନ୍ତି ଏଇ ହେଉଛି ଗୋଟେ ଅଦ୍ଭୁତ ଦର୍ଶନ କେତେ ସମୟର ଦର୍ଶନ ଥିଲା ଗୋଟାଏ ସେକେଣ୍ଡ ଗୋଟେ ସେକେଣ୍ଡ ପାଇଁ ସେ ଆସିକି ଦେଖୁଛନ୍ତି ଜଣେ ଆସୁଛନ୍ତି ଦେଖିଲି ମୁଁ ପଲକ ପକେଇକି ଉଠିଲା ବେଳକୁ ସେ ଆଉ ନାହାନ୍ତି ସେଇଟା ମୁଁ ଅନୁଭବ କରିଥିଲି ଏ ବାସ୍ତବରେ ଯେ ପ୍ରକୃତରେ ଅଜର ଅମର ସାଧୁମାନେ ଅଛନ୍ତି କିନ୍ତୁ ଆପଣଙ୍କର ମାଲିକା କହୁଛି ଇତିହାସ କହୁଛି ବେଦଗତ କହୁଛି ଯେ ଚାରି ଯୁଗର ଭକ୍ତ ଏ ଖଣ୍ଡଗିରିରେ ଅଛନ୍ତି ଏଇ ଗୁମ୍ଫା ଚାରି ଯୁଗର ସନ୍ନ୍ୟାସୀ ସନ୍ଥମାନେ ଏଇଠି ଅଛନ୍ତି ଗୁମ୍ଫା ଭିତରେ ଗୁମ୍ଫା ଭିତରେ କେତେ ଗୁମ୍ଫା ଅଛି ଖଣ୍ଡଗିରି କେତେ ଖଣ୍ଡଗିରି ଆଜ୍ଞା ଆମେ 752 ଗୁମ୍ଫା ସବୁବେଳେ ଶୁଣୁଛୁ ତାଙ୍କର ବି ଲେଖା ଅଛି ପଢ଼ୁଛୁ କିନ୍ତୁ ଆମେ 50ଟା କି 52ଟା ଖଣ୍ଡେ ଗୁମ୍ଫା ଉପରେ ଦେଖୁଛୁ ଆଉ ତାହେଲେ ଆଉ 700 ଗୁମ୍ଫା ଗଲା ପରେ ତାରି ଭିତରେ ଅଛି ଗର୍ଭ ଭିତରେ ସେଥିରେ ସାଧୁମାନେ ଅଛନ୍ତି ଯେଉଁମାନେ ତପସ୍ୟାରତ ଅଛନ୍ତି ଅଛନ୍ତି ଆଉ ଯିବା ଆସିବା ବି କରୁଛନ୍ତି କରୁଛନ୍ତି ନିଶ୍ଚୟ ମୋତେ କିଛି ସନ୍ଦେହ ନାହିଁ କିଏ କ'ଣ ଭାବୁଛି ତା ଭାବନାରେ ଆମେ ଏକମତ ହେଇପାରିବାନି ଯେଉଁ ଜିନିଷଟା ଆମେ ଅନୁଭବ କରିଛୁ ଆମର ପ୍ରାକ୍ଟିକାଲ କରିଛୁ ସେଇ ଜିନିଷଟା ଆମେ ବ୍ୟକ୍ତିଗତ ଜିନିଷଟାକୁ ପରିପ୍ରକାଶ କରୁଛୁ ଆଜ୍ଞା ବିନାଶ ତା କରିଚାଲିଛି କେବେ ହବ କ'ଣ ହବ ସେଟା ମାନବ କହିପାରିବନି ବିନାଶ ହେଇଚାଲିଛି ଅନନ୍ତର ମାୟା କୋଇ ନେଇ ପାୟା ଯୋ ପାୟା ଓ ଛୁପାୟା ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଜୟ ଅନନ୍ତ ଜୟ ବଢ଼ିଆ